ତୁ କୁକୁରଙ୍କୁ ଖାଇବାକୁ ଦଉଛୁ, ତୋ ଶାଶୁ ଖାଇବାକୁ ଦଉନୁ। ତ ମୁଁ ଖାଇବାକୁ ଦିଏ ନା? କଣ ପ୍ରିୟା ଦିଦି, ବସିକି ଖାଉଛୁ? ନା ନା, ମୋ ଶାଶୁଙ୍କୁ ଆଜି ଖାଇବାକୁ ଦଉଛି। ଆଜି ହେଲା ସଂକ୍ରାନ୍ତି। ସଂକ୍ରାନ୍ତିରେ ଆଜି ପିଆଜ ରସୁଣ କିଛି ପଡିବନି। ଢେର ସାରା ଆଇଟମ ହେଇଛି। କଣ କଣ ସବୁ ଆଇଟମ କରୁଛୁ ଆଜି? ଆଜି ଟମାଟୋ ଖଟା ହେଇଛି, ଡାଲି ହେଇଛି, ଭାତ ହେଇଛି, ପନିର ହେଇଛି, ଆଉ ଖୁଡୁମା ହେଇଛି, ଖିରି ହେଇଛି, ବହୁତ କିଛି ହେଇଛି ଆଉ ବିନା ପିଆଜ ରସୁଣରେ ହେଇଛି। ସମସ୍ତେ କହୁଥିଲେ ପ୍ରିୟା ଦିଦିର ଶାଶୁକୁ ଦେଖିବେ ବୋଲି। ଏ ଦେଖନ୍ତୁ, ଇଏ ହଉଛନ୍ତି ପ୍ରିୟା ଦିଦିର ଶାଶୁ। ପ୍ରିୟା ଦିଦିର ଶାଶୁକୁ ଦେଖିବେ ବୋଲି ସମସ୍ତେ କହୁଥିଲେ। ହଁ, ତମେ କଣ? ତ ହସୁଛନ୍ତି। ବହୁତ ଜଣ କହୁଥିଲେ, ରାଜୁକୁ ଦଉଛୁ ଖାଇବାକୁ, ତ ଶାଶୁକୁ ଖାଇବାକୁ ଦଉନୁ। ବହୁତ ଜଣ କହୁଥିଲେ। ମୋ ଶାଶୁକୁ ମୁଁ ଖାଇବାକୁ ଦିଏ ନା? ଆଁ? ହଁ। ଦିଏ ନା? ହଁ। ସତରେ ମୁଁ ତମକୁ ଖାଇବାକୁ ଦିଏ ନା? ହଁ। ମୋ ଶାଶୁ କୋଟିଏରେ ଗୋଟିଏ, ଜାଣିଛନ୍ତି ନା ନାଇଁ? ପରିବାର ମୋର ଅଛି। କାହିଁକିନା ଆପଣ ମାନଙ୍କର ଯୋଉ ହରକତ କିଛି ତାଙ୍କର ଯୋଉ ରୋଷ୍ଟିଂ ଫୋଷ୍ଟିଂ ଚାଲିନି, ସେଥିପାଇଁ ମୋ ପରିବାରକୁ ମୁଁ ଚାହେଁନି ଏ ଭିତରେ ଇନଭଲ୍ଭ କରିବା ପାଇଁ। ନହେଲେ ମୋର ପରିବାର ଧଡା କୁଲେ ଭେଡା ବାନ୍ଧିବେ। ଆଉ ଏଇ ଦେଖନ୍ତୁ, ପ୍ରିୟା ଦିଦିର ପୁଅ ରାଜୁ ଏଇଠି ବଇଛନ୍ତି। ରାଜୁ ଯୋଉଠି ବସିଛନ୍ତି। ଆଉ ଯୋଉମାନେ ଖାଇବା ପାଇଁ ସଂକ୍ରାନ୍ତିର ନା ପିଆଜ ରସୁଣରେ ଚାହୁଁଛନ୍ତି, ଆସନ୍ତୁ। ତ ଯୋଉମାନେ ଖାଇବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ପ୍ରିୟା ଦିଦି ଘରକୁ। ଦେଖନ୍ତୁ କେତେ ସାରା ଆଇଟମ କରିଛି। ପନିର ତରକାରୀ, ଏଇଟା କଣ ମିକ୍ସ ଭେଜ କରିଛି, ଖଟା, ଟମାଟୋ ଡାଲି, ଖଟାଟା ଭାତ। ମିଶିଲାନି, ଗୋଟା ହେଇଯାଇଛି ଆଉ। ସବୁ ମିଶିଗଲା ଆଉ। ଆସନ୍ତୁ ଖାଇବେ। ଚାଲ, ସେଇଟା କଣ ଧରିକି ବସିଛୁ ବେଲା? ଦହି ବାଇଗଣ ପା, ଜାଗା ନାହିଁ ଆଉ ଦବାକୁ। ଦବାକୁ ପ୍ଲେଟ ଜାଗା ନାହିଁ ବୋଲି ଦହି ବାଇଗଣ ଧରିକି ବସିଛୁ। ଆସନ୍ତୁ ଖାଇବା। ଏଇଟା ଦେଖନ୍ତୁ ଖିରି।